ସିଏ ଟିକେ ଜୋକର। ସେ ଜୋକର ଭଳିଆ କଥାବାର୍ତ୍ତା କରନ୍ତି। ଲୋକ ବି, ଓଡ଼ିଶା ଲୋକ ତାକୁ ଜୋକର ଭଳିଆ, ଜୋକରକୁ ଦେଖିବାକୁ ଯେମିତି ସମସ୍ତଙ୍କର ଆଗ୍ରହ ଥାଏ, ସୁର ବାବୁଙ୍କର ବାଇଟ୍ କି ଦେଖିବା ପାଇଁ ସବୁ ଲୋକ ଅପେକ୍ଷା କରିଥାନ୍ତି। ଆଉ ଜୋକର, ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ଆଁ, ଆଉ ଏଇ ଜଗଦବେ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ? ପ୍ରଶାନ୍ତ ଜଗଦେବଙ୍କୁ ଧୋଇଦେଲେ ସୁର। ଗତକାଲି ପ୍ରତିକ୍ରିୟାରେ ସୁରଙ୍କୁ ଟାର୍ଗେଟ କରିଥିଲେ ପ୍ରଶାନ୍ତ ଜଗଦେବ। କହିଥିଲେ, ସୁର ହେଉଛନ୍ତି ଜୋକର। ଜୋକରଙ୍କୁ ଯେପରି ସମସ୍ତେ ଦେଖନ୍ତି, ସେମିତି ସୁରଙ୍କ କଥା ଶୁଣିବାକୁ ଭଲ ପାଆନ୍ତି। ସୁରଙ୍କ ପ୍ରତିକ୍ରିୟା ସମସ୍ତେ ନିଅନ୍ତି। ଆଉ ଏହାର କଡ଼ା ଜବାବ ଦେଇଛନ୍ତି ବିଧାୟକ ସୁର ରାଉତରାୟ। ସୁର କହିଛନ୍ତି, ମୁଁ କ'ଣ ତମ ଘରେ ଆକ୍ଟିଂ କରିଥିଲି ଯେ ଜୋକର କହୁଛ? ତୁମେ ତୁମ ସୀମା ଭିତରେ ରୁହ, ସୀମା କ୍ରସ୍ କରନି। ଆଉ ଜୋକର, ତାଙ୍କ ଘରେ ଯାଇ ମୁଁ ଆକ୍ଟିଂ କରୁଥିଲି କି? ଆଁ, ଆଉ ଏଇ ଜଗଦବେ, ତମ ଘରେ ମୁଁ ଆକ୍ଟିଂ କରୁଥିଲି, ତମେ ସୁଟିଂ କରୁଥିଲ? କେତେବେଳେ କ'ଣ ପରିସ୍ଥିତି ହବ ଜଗଦବେ, ତୁ ବାରୁଦ ଗଦା ନୁହଁ, ଧୂଳି ହେଇଯାଇଥିବ, ପାଉଁଶ ହେଇଯିବ। ସେମିତି ହୁଅନି। ବୟସରେ ମୋଠୁ 30-40 ବର୍ଷ, ମୋ ପୁଅ ବୟସର ତମେ। ସୀମା ଭିତରେ ରୁହ, ସୀମା କ୍ରସ୍ କରନି ଜଗଦବେ। ତମେ ଭାବନି ଚିଲିକା ଇଏ, ଏ ରାଜଧାନୀ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା। ତେଣୁ ଯେତିକି ତମ ସୀମା, ସୀମା ଭିତରେ ରୁହ, ସୀମା କ୍ରସ୍ ଜମା କରନି। ଗୋଟିଏ ପଟେ ବିଜେଡିରୁ ବିଜେପିକୁ ଡେଇଁଥିବା ପ୍ରଶାନ୍ତ ଜଗଦେବ ଏବେ ସମସ୍ତଙ୍କୁ ସମାଲୋଚନା କରିବାରେ ଲାଗିଛନ୍ତି।